नमस्कार दर्शक बंधु आसतु जानिबा आजिर 27टी जात्रापाटीर जात्रा खबर। आज क्यों जात्रापाटी क्योंठी परिवेषण करिवो आउ कहार क्यों नाटक हबो। आज होची 29 अगस्त 2023 मंगलवार। तेबे आउ डेरी नकरी आसतु जानिबा आजिर नाटक संपर्क रे सूचना। ता पूर्वरु आपण मानकु गोटे रिक्वेस्ट, आपण माने जदि ए पर्यंत आम एसटीवी ओडिया लाइव यूट्यूब चैनल को सब्सक्राइब करि नाहंती तेबे चैनल को सब्सक्राइब करी बेल आइकन को दबाई दियंतु एमिति डेली यात्रा अपडेट वीडियो देखिबा पाई। तेबे आउ डेरी न करी आसंतु जानिबा आजिर नाटक संपर्क रे। यात्रा श्रीमा बाणेश्वरी आजी होची तार प्रथम रजनी टमका डुबुरी जाजपुर रे। आजिर नाटक जितिबु जदि तू एकला चाल, जितिबु जदि तू एकला चाल। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ତୃତୀୟ ରଜନୀ ସିଂହପୁର ଯାଜପୁରରେ। ଆଜିର ନାଟକ ତତେ ଧରମ ସହିଲେ ହେଲା, ତତେ ଧରମ ସହିଲେ ହେଲା। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ ତୁକୁଡ଼ା ଅନୁଗୁଳରେ। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଗେଲଟିଆ ଚରମ୍ପା ଭଦ୍ରକରେ। ଆଜିର ନାଟକ ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଅସୁରବନ୍ଧ ଭୁବନ ଢେଙ୍କାନାଳରେ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ଚତୁର୍ଥ ରଜନୀ ଆରୁହା ଧର୍ମଶାଳା ଚଣ୍ଡିଖୋଲରେ। ଆଜିର ନାଟକ କାନ୍ଦିବାକୁ ଆଖି କାନ୍ଧ ଖଜୁଛି। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଶେଷ ରଜନୀ ତେଣ୍ଡରା ସାହରପଡ଼ା କେନ୍ଦୁଝରରେ। ଆଜିର ନାଟକ ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ ଲଇଙ୍ଗ ଛତିଶଗଡ଼ରେ। ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର, ପ୍ରତିଶ୍ରୁତି ଏଠି ପାଣିର ଗାର। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ତୃତୀୟ ରଜନୀ ପୁରୁଣା କଟକ ବୌଦ୍ଧରେ। ଆଜିର ନାଟକ କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ ତେନ୍ତୁଳି ପଥର ବଇଣ୍ଡା ଅନୁଗୁଳରେ। ତେନ୍ତୁଳି ପଥର ବଇଣ୍ଡା ଅନୁଗୁଳରେ। ଆଜିର ନାଟକ କାନ୍ଦୁଛି କକେଇ ହସୁଛି ଶବ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ତୃତୀୟ ରଜନୀ ପରମାଣପୁର ସମ୍ବଲପୁରରେ। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଛେଣ୍ଡିପଦା ଅନୁଗୁଳରେ। ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଚତୁର୍ଥ ରଜନୀ ଗଧିଢିପ ସମ୍ବଲପୁରରେ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ, ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଦଶହରା ପଡ଼ିଆ ଅନୁଗୁଳରେ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ ଚଳିଆ କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ଜହ୍ନକୁ ପଚାର କଇଁର କଥା।
ରାଜଧାନୀ ଅପେରା ଆଜି ହେଉଛି ତାର ତୃତୀୟ ରଜନୀ। ବ୍ରାହ୍ମଣ ଝରିଲ ନଖରା କଟକରେ ଆଜିର ନାଟକ ରାତି କଥା ଛାତିରେ ଥାଉ। ରାତି କଥା ଛାତିରେ ଥାଉ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ପ୍ରଥମ ରଜନୀ। ବାରିପଦା ଷ୍ଟେସନ ପଡ଼ିଆ ବାରିପଦାରେ ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। ଦେରେ ଧରା ମୋ ଦୁଃଖ ପାସରା। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ। କଦଳୀଗଡ଼ ରେଢ଼ାଖୋଲ ସମ୍ବଲପୁରରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। କେତେ କାନ୍ଦିବୁରେ ଗୌର ଦାସ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ରିଆମାଳ ଦେବଗଡ଼ରେ ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ତୁ ଯୋଉଠି ଥିଲେ ବି ମୋର। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। କୁସୁମୀ ପର୍ଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ବାଦାମବାଡ଼ିର ରିକ୍ସାବାଲା। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। କନ୍ତର ପର୍ଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡରି। ତୋ ସାଥେ ବନ୍ଧା ମୋ ଜୀବନ ଡରି। ଓଂ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ତ୍ରିନାଥ ଯାତ୍ରା କମିଟି ଲାଠିପଡ଼ା ନୟାଗଡ଼ରେ ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ବିରାଶାଳ ଢେଙ୍କାନାଳରେ ଆଜିର ନାଟକ ମିଛେଇ ମୋନାଲିସା। ମିଛେଇ ମୋନାଲିସା। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ନୂଆପାଟଣା ଆଠଗଡ଼ କଟକରେ ଆଜିର ନାଟକ ସକାଳ ଠିକଣା ମୋତେ ଅଜଣା। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। ଅଁଳାବେରେଣି ଢେଙ୍କାନାଳରେ ଆଜିର ନାଟକ ଜହ୍ନରେ ତୋଳିବି ଘର। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ଝିମ୍ପିରିପାଲି ପାଲହଡ଼ା ଅନୁଗୁଳରେ ଆଜିର ନାଟକ ମିତଲ ତତେ ମିଛ ମୋତେ ସତ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଡେଙ୍ଗାବାହାଳି ଭୁବନ ଢେଙ୍କାନାଳରେ ଆଜିର ନାଟକ କାଳୀ କନିଆର କଳା ସିନ୍ଦୁର। କାଳୀ କନିଆର କଳା ସିନ୍ଦୁର। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।